ଦର୍ଶକ ବନ୍ଧୁ, ଭାତୁଡ଼ି ହେଉଛି ଚର୍ମର ଏକ ପ୍ରମୁଖ ସମସ୍ୟା, ଯାହା ଆପଣଙ୍କୁ ଅସୁନ୍ଦର କରିଥାଏ ଯଦି ଏହା ଅଧିକ ପରିମାଣରେ ହୋଇଥାଏ। ତେବେ ଆସନ୍ତୁ ଆମେ ଆଜି ଜାଣିବା ନଡ଼ିଆ ତେଲ ବ୍ୟବହାର କରି କିପରି ଆପଣ ଭାତୁଡ଼ିକୁ ଦୂର କରିପାରିବେ। ଦର୍ଶକ ବନ୍ଧୁ, ଗୋଟିଏ ପାତ୍ରରେ 1 ଚାମଚ ବେକିଂ ସୋଡ଼ା ନିଅନ୍ତୁ। ବେକିଂ ସୋଡ଼ା ନେବେ, ବେକିଂ ପାଉଡ଼ର ନୁହେଁ, ଏବଂ ତା ସହିତ ଅଧ ଚାମଚ ନଡ଼ିଆ ତେଲ ନେବେ ଏବଂ ଶେଷରେ କର୍ପୂର ନେବେ। ଛୋଟ ଖଣ୍ଡଟେ କର୍ପୂରକୁ ନେଇ ହାତରେ ଗୁଣ୍ଡ କରି ସେଥିରେ ପକାଇବେ ଏବଂ ତା'ର ଏକ ମିଶ୍ରଣ ପ୍ରସ୍ତୁତ କରିବେ ଏବଂ ସେହି ମିଶ୍ରଣକୁ ନେଇ ଯେଉଁଠି ଭାତୁଡ଼ି ହୋଇଥିବ ସେ ଜାଗାରେ ଆପଣ ଲଗାଇବେ ଏବଂ ରାତି ସାରା ତାହାକୁ ଛାଡ଼ିଦେବେ ଏବଂ ପରଦିନ ସକାଳେ ସେ ଜାଗାକୁ ଧୋଇଦେବେ। ଏହିପରି 15 ଦିନ ଆପଣ ନିୟମିତ ଭାବରେ କରିବେ, ତେବେ ଆପଣ ଭାତୁଡ଼ିରୁ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବେ ଏବଂ ତା ସହ ଭାତୁଡ଼ି ଭଲ ହେବା ପରେ ଚର୍ମରେ ଯେଉଁ ଦାଗ ରହୁଛି ସେ ମଧ୍ୟ ଏହି ଉପାୟ କରିବା ଦ୍ୱାରା ନିଶ୍ଚିତ ରୂପରେ ଭଲ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଗୋଟିଏ ଉପାୟ ନିୟମିତ 15 ଦିନ କରନ୍ତୁ ଏବଂ ଭାତୁଡ଼ିକୁ ସମ୍ପୂର୍ଣ୍ଣ ଦୂର କରନ୍ତୁ। ଆଜି ଆମେ ଜାଣିଲେ ଭାତୁଡ଼ି ଦୂର କରିବା ପାଇଁ ନଡ଼ିଆ ତେଲକୁ କିପରି ବ୍ୟବହାର କରିବା। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।